ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ବନଉଛେ ପନିର ଫ୍ରାଏ। ଦେଖନ୍ତୁ ପନିର ଫ୍ରାଏଟା ମୁଁ କେମିତି କରିଛି। ପନିର ଫ୍ରାଏ ପାଇଁ କେବଳ ପନିର ଆଉ ଆମକୁ ଦରକାର ପୋଟଳ ହେଲେ କ୍ୟାପ୍ସିକମ୍। ଆପଣମାନେ ଆଳୁ ପକେଇ ବି ପାରିବେ, କିନ୍ତୁ ଆଳୁ ପୋଟଳ ସବୁ ପରିବା ପକେଇଦେଲେ ମିକ୍ସ ହେଇଯିବ। ମୁଁ ଏଠି କେବଳ ଖାଲି 2 4ଟି ପୋଟଳ ପନିରରେ ପନିର ଫ୍ରାଏ କରିଛି। ଦେଖନ୍ତୁ, ପନିର ଫ୍ରାଏଟା ଖାଇବା ପାଇଁ ଅତି ସ୍ୱାଦିଷ୍ଟ ହୋଇଥାଏ, ବହୁତ ଟେଷ୍ଟି। ଆକୁ ଭାତ ସହ କିମ୍ବା ଭାତ, ପୁରୀ, ରୁଟି ଯେକୌଣସିଥିରେ ବି ଆପଣମାନେ ଖାଇପାରିବେ। ଦେଖନ୍ତୁ ତା ପ୍ରୋସେସିଂଟା। ମୁଁ ଏଠି ପିଆଜ ଆଉ ଅଦା ରସୁଣ ପେଷ୍ଟ ଆଉ ଟମାଟୋ ରଖିଦେଇଛି। ପୋଟଳ ତ ଛାଣିକି ରଖିଦେଇଥିଲି। ଦେଖନ୍ତୁ, ଟମାଟୋ ପିଆଜ ପକେଇ ସାରିଲା ପରେ ମୁଁ ଏଠି କାଜୁ ଚାରୁମଗଜ ବଟା ରଖିଛି। ଏଇ ବଟାଟା ଦେଲେ ତା ଟେଷ୍ଟଟା 2 ଗୁଣ ବଢ଼ିଯାଏ ଆଉ ବହୁତ ଭଲ ବି ଲାଗେ। ମସଲାଟା ପୁରା ବହଳିଆ ଲାଗିଥାଏ। ଦେଖନ୍ତୁ, ମୁଁ ଗୋଟେ କଞ୍ଚା ଲଙ୍କା, ପିଆଜ, ଟମାଟୋ ଦେଇ ମୁଁ ତାକୁ ଫ୍ରାଏ କରୁଛି ମସଲାଟାକୁ। ଆଉ ଅଦା ରସୁଣ ଛେଚାଟା ବି ଆଉ ଟିକିଏ ସମୟ ପରେ ପକେଇବା। ଏହିଭଳି ଭାବରେ ଆପଣମାନେ ପନିର ଫ୍ରାଏ କରି ଖାଇପାରିବେ। ଆକୁ ରାତିରେ ହଉ କିମ୍ବା ଦ୍ୱିପହରେ ହଉ, ଡିନର୍, ଲଞ୍ଚ ଯେକୌଣସି ହିସାବରେ ଆପଣମାନେ ଏ ତରକାରୀକି ନେଇ ତରକାରୀ କରି ଖାଇପାରିବେ। ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ପକେଇ ଦେଇଥିଲି। ଆଉ ମୁଁ ପନିର ଭାଜିକି ରଖିଥିବା ପନିର ଗୋଟେ ଗିନା ମୁଁ ରଖିଛି। ଆପଣମାନେ ଭିଡ଼ିଓରେ ତ ଦେଖିଥିବେ, ମସଲା ସାଙ୍ଗରେ ମୁଁ ଦେଖେଇଛି। ଦେଖନ୍ତୁ, ଭଲ ଭାବରେ ଯେତେ ମସଲାଟାକୁ କଷିବେ ସେତେ ତରକାରୀର ଟେଷ୍ଟଟା ବଢ଼ିବ। ତାପରକୁ ଆମେ ଏଠି ଦେଖନ୍ତୁ, ମୁଁ ଏଠି ଗୁଣ୍ଡ ମସଲା ଜିରା, ଧନିଆ, ଚିକେନ ମସଲା, କାଶ୍ମୀର ଲଙ୍କା, ହଳଦୀ, ଲୁଣ ଏସବୁ ଆପଣଙ୍କ ହିସାବରେ, ଆପଣମାନେ ତରକାରୀ କ୍ୱାଣ୍ଟିଟି ଦେଖିକି ଆପଣମାନେ ମସଲା ପକେଇ ପାରିବେ। ଦେଖନ୍ତୁ, ମୁଁ ଗୁଣ୍ଡ ମସଲାକୁ ପକେଇ ସାରିଲା ପରେ ମୁଁ କିଛି ସମୟ ଗଲା ଟିକେ ଛାଡ଼ିକି ମୁଁ ପାଣି ସାଙ୍ଗେ ସାଙ୍ଗେ ପକେଇବେ, ନହେଲେ ପୋଡ଼ିଯିବ। ୟାକୁ ଭଲ ଭାବରେ ଆପଣମାନେ ଗୋଳେଇବେ। ଦେଖନ୍ତୁ, ମସଲାର କଲର୍ଟା କେତେ ଗ୍ରେଭି ଆଉ କେତେ କଲରଫୁଲ୍ ହେଇଯାଉଛି। ଦେଖନ୍ତୁ, ଭଲ ଭାବରେ ମସଲାଟାକୁ ଘାଣ୍ଟିବେ, ନହେଲେ ତଳ ଆଡ଼ୁ ଲାଗିଯିବ, ଯେହେତୁ ଆପଣମାନେ ଗୁଣ୍ଡ ମସଲା ପକେଇଥିବେ। ଏଇଭଳି ଭାବରେ ଆପଣ ପନିର ଫ୍ରାଏ କରି ଖାଆନ୍ତୁ, ନିହାତି ଟେଷ୍ଟି ଲାଗିବ। ଯେକୌଣସିଥିରେ ବି ଖାଇପାରିବେ। ଦେଖନ୍ତୁ, ମସଲା ମୁଁ କନଷ୍ଟାଣ୍ଟ କଷି ଚାଲିଛି, ଯେପର୍ଯ୍ୟନ୍ତ ମସଲା ଗ୍ୟାସ୍ ଆଉ ଗୁଣ୍ଡ ମସଲା ଯେଉଁ ପକେଇଲେ ଆମେ 5 ମିନିଟ୍ କଷିଦେବା। ତାପରକୁ ଆମେ ସବୁ ବାକି ସବୁ ଜିନିଷ ଦେବା। ଏଠି ଦେଖନ୍ତୁ, ମସଲା ଧୀରେ ଧୀରେ ମସଲା ପ୍ରୋସେସ୍ ହେଉଛି। ଆମେ ତ ମିକ୍ସ ପନିର ହଉ କିମ୍ବା ବହୁ ପ୍ରକାର ପନିର ଖାଇଥିବେ। ଦେଖନ୍ତୁ, ମୁଁ ଗୋଟେ ଗିନା ଏଠି ଭଜା ପନିର ରଖିଦେଇଥିଲି। ମୁଁ ସବୁ ପକଉଛି। ପନିରର କଲର୍ଟା ପନିର ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆକୁ ପକେଇକି ମୁଁ ଭଲରେ ଗୋଳେଇ ଦେଲି ମସଲା ସାଙ୍ଗରେ। ଟିକିଏ 5 ମିନିଟ୍ ଟିକେ କଷି ନେବେ, ମସଲାଟା ତା ଦେହରେ ଟିକେ ମିଶିଯିବ। ପୋଟଳ ବି ତାକୁ ପକେଇଦେଲି। ପୋଟଳ ଅପସନାଲ୍, ଆପଣମାନେ କ୍ୟାପ୍ସିକମ୍ ବି ପକେଇ ପାରିବେ। ଯେହେତୁ କ୍ୟାପ୍ସିକମ୍ ନଥିଲା, ଖାଲି ପନିରଟା ଖାଇବାକୁ ଏତେ ବାଗ ଲାଗିବନି ବୋଲି ମୁଁ ପୋଟଳ 4 5ଟି ପକେଇଦେଲି। ପୋଟଳ ଟେଷ୍ଟଟା ବି ଆହୁରି ଭଲ ଲାଗେ। ମୁଁ ଆକୁ 5ରୁ 10 ମିନିଟ୍ କଷିଲି। କଷି ସାରିଲା ପରେ ମୁଁ ଏଠି ଦେଖନ୍ତୁ ବାଟିକି ରଖିଥିବା ଚାରୁମଗଜ କାଜୁର ପେଷ୍ଟ ପକେଇଲି। ଏହାଦ୍ୱାରା ତରକାରୀର ଫ୍ଲେଭରଟା ହୋଟେଲ ରେଷ୍ଟୁରାଣ୍ଟ ଭଳି ଲାଗିବ। ଆପଣମାନେ ନାନ୍ ହଉ କିମ୍ବା ରୁଟି, ତାପରକୁ ଭାତ, ଯେକୌଣସି ଥରେ ବି ଆପଣମାନେ ଆକୁ ମାନେ ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା କଲର୍ଟା। ଆକୁ ମସଲାଟା ବହୁତ ଗାଢ଼ା ହବ। ଆକୁ ଆମେ ବି 10 ମିନିଟ୍ ପାଖାପାଖି ପାଣି ଦେଇ କଷିବା, ଆଉ ମସଲାଟା ପନିର ଆଉ ପୋଟଳ ଭିତରେ ଭେଦିବ। ତା ବାଦେ ମାନେ ତାର ମସଲା ଗ୍ୟାସ୍ଟା ଯିବ ହରି। ଆପଣମାନେ ଯଦି ମସଲାରେ ଆକୁ କଷିକି ତାପରକୁ ପୋଟଳ ପନିର ପକେଇ ପାରିବେ। ନହେଲେ ଆଇଦର ପୋଟଳ ପନିର କଷିକି ଆକୁ ଦେଇପାରିବେ, ଯେମିତି ଆପଣମାନଙ୍କର ଇଚ୍ଛା। ଦେଖନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।